ଆଜି ପାଲଡ଼ାର ଜନସାଧାରଣଙ୍କ ପକ୍ଷରୁ ଏଠି ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଗଲା। ପାଲଡ଼ାରେ 11 ଦିନ ଚାଲିଥିବା ଜଳ ସତ୍ୟାଗ୍ରହକୁ ନବୀନ ବାବୁ ସମର୍ଥନ କରୁନାହାନ୍ତି। ଆଜି ଆମେ ମୁଖ୍ୟମନ୍ତ୍ରୀକି ପୁଣି ଦାବିପତ୍ର ଦେଲୁ ଯେ ତୁରନ୍ତ ଜଳ ସତ୍ୟାଗ୍ରହଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ନଚେତ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଆଉ ତା'ର ଯାହା ପରିଣତି ହେବ ସେ ପରିଣତି ପାଇଁ ନବୀନ ବାବୁ ଦାୟୀ ରହିବେ। ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଆଲୋଚନା ଚାଲିଥିଲା ଏଠି ବୁଢ଼ୀ ଅଞ୍ଚଳ ଲୋକମାନେ ଧାରଣା ଦେଉଥିଲେ, ସେତେବେଳେ ଏଠିକାର ସ୍ଥାନୀୟ ବିଧାୟକ ତାଙ୍କ ସାଙ୍ଗରେ ସାମିଲ ହୋଇଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବୁଢ଼ୀ ଅଞ୍ଚଳର ସମସ୍ୟା ସମାଧାନ କରିବି, ମୁଁ ସମା କହି ବ୍ୟାରେଜ୍ ନିର୍ମାଣ କରିବି। କୁଆଡ଼େ ଗଲା ତାଙ୍କ ପ୍ରତିଶ୍ରୁତି? ଆଜି ଲୁଚୁଛନ୍ତି ଏଠି। 11 ଦିନ ଧରିକିରି ଜଳ ସତ୍ୟାଗ୍ରହ କଲା ପରେ ମଧ୍ୟ ମାନ୍ୟବର ବିଧାୟକ ଆଉ ସାଂସଦ ସେଠିକି ଯାଇନାହାନ୍ତି। ସେ କାହିଁକି ଯାଇନାହାନ୍ତି? ଏ ଅଞ୍ଚଳର ସମସ୍ୟା ପ୍ରତି ଯଦି ସେ ସଚେତନ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିକି ଏ ଦାବିର ସମାଧାନ କରନ୍ତୁ, ନଚେତ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଗାମୀ ଦିନରେ ଯେଉଁ ପରିଣାମ କରିବ ସେ ପରିଣାମ ଭୟାବହ ହେବ ଏବଂ ସେଥିପାଇଁ ନିଜେ ସରକାର ଦାୟୀ ରହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।